ବୁଢ଼ୀ ମା। ଏ ଶବ୍ଦଟା ମନେ ପଡ଼ିଗଲେ ମନେ ପଡ଼ିଯାଏ ଖୁଚୁରା ପଇସା କଥା, ମନେ ପଡ଼ିଯାଏ ନଳି ପାମ୍ପଡ଼ କଥା, ମନେ ପଡ଼ିଯାଏ ଚାଉଳ ଭଜା, କଖାରୁ ମଞ୍ଜି ଭଜା, ଉଷୁନା ମୁଢ଼ି କଥା। ରବିବାର ଛୁଟିରେ ଯେବେ ମୁଁ ମୋ ମାମୁଁ ଘରକୁ ଯାଏ, ସବୁଠୁ ବେଶୀ ଖୁସି ଥାଏ ମୋ ବୁଢ଼ୀ ମା। ମୋତେ ଦେଖୁ ଦେଖୁ 7 ଗଣ୍ଠି କରି ଅଣ୍ଟା ତଳେ ଖୋସିଥିବା ଖୁଚୁରା ପଇସା ମୋ ହାତରେ ଧରେଇ ଦିଏ। ସେଇ 50 ପଇସାଟାକୁ ଧରିକି ଧାଇଁଯାଏ ମୁଁ ନଳି ପାମ୍ପଡ଼ ଖାଇବାକୁ। ପାଖରେ ବସେଇ ଉଷୁନା ମୁଢ଼ିରେ ମିକ୍ସଚର ମିଶେଇ ମୋତେ ସେ ଖାଇବାକୁ ଦିଏ। ମୁଁ ଖାଇଲା ବେଳେ ମୋ ପାଖରେ ବସି ନାନାଦି ପ୍ରକାର ଅଭିଯୋଗ କରେ। ମୁଣ୍ଡରେ ତେଲ ନାହିଁ, ଲମ୍ବା ଲମ୍ବା ନଖ ରଖିଛି, ଏମିତି ବହୁତ ପ୍ରକାର ଅଭିଯୋଗ ସେ ସାଇତି ରଖିଥାଏ ତା ଝଙ୍କ ଲାଗିଯାଇଥିବା ଟିଣ ପେଡ଼ିଟାରେ। ପୁଣି ମାମୁଁ ଘରୁ ଫେରିଲା ବେଳେ ବହୁ ପ୍ରକାରର ଆଦେଶ ଦିଏ, ଏମିତି କରିବୁ, ସେମିତି କରିବୁ, ବୋଉକୁ ରୋଷେଇରେ ସାହାଯ୍ୟ କରିବୁ, ଘର ଓଳେଇ ଦେବୁ, ଏମିତି ବହୁତ କିଛି କହେ। ଶେଷରେ ମଇଳା 10 ଟଙ୍କିଆ ନୋଟ୍ ଗୋଟେ କାଢ଼ି ମୋ ହାତରେ ଧରେଇ ଦିଏ। ସେଇ 10 ଟଙ୍କିଆଟିକୁ ମୁଁ ସାଇତି ରଖିଥାଏ ମୋର ମାଟିରେ ତିଆରି ସରାଗାତରେ। ମନରେ ଥାଏ ମେଳା ଆସିଲେ ମୁଁ ସେ ପଇସାଟି ଖର୍ଚ୍ଚ କରିବି। ଏବେ ବି ସେ ମେଳା ଆସୁଛି, ହେଲେ ଆଗ ପରି ସେ ଖୁସି ଆଉ ଆସୁନାହିଁ। ଫୁଲଟିଏ ସମୟ ଅନୁସାରେ ମଉଳି ମାଟିରେ ଝରି ପଡ଼େ, ଠିକ୍ ସେହିପରି ସମୟ ବିତିବା ସହିତ ସବୁ କିଛି ବିତି ଯାଇଛି। ସେତେବେଳେ ସମୟରେ ଛୋଟ ଛୋଟ ଜିନିଷରେ ବହୁତ ବଡ଼ ବଡ଼ ଖୁସି ଲୁଚି ରହିଥିଲା, ହେଲେ ଏବେ ସେସବୁ ଆଉ ନାହିଁ। ବହୁତ କିଛି ପାଇଲା ପରେ ବି ସେ ଖୁସି ଆଉ ମିଳୁନି, ଯେଉଁ ଖୁସି ମଇଳା 10 ଟଙ୍କିଆ ନୋଟ୍ଟାରେ ଥିଲା।